ପ୍ରଥମ କଥା ହେଲା ବିରୋଧୀ ଦଳ ଚାହୁଁଛି ତାର ଉପସ୍ଥିତି ଜାହିର କରିବା ପାଇଁ ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡ଼ି ପାଇଁ ଏଇଟା ଗୋଟେ ସୁଯୋଗ ଯେ ଯେହେତୁ ସଂଖ୍ୟା ଅଧିକା ରହିଛି ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡ଼ି ବର୍ତ୍ତମାନ ବିଧାନସଭାରେ ଉଭା ହୋଇଛି ତାର କାମ ହେଉଛି ତାର ତାକତ କେତେ ଅଛି ସେ ଗୃହରେ ଦେଖାଉଛି ଏବଂ ତିନି ଦିନ ଧରି ଗୃହ ଅଚଳ ରହିବା ଏଥିରେ ଦୁଇଟି କଥା ଆସୁଛି ଶାସକ ଦଳ ଗୃହ ଚଳାଇବାରେ ସମର୍ଥ ହୋଇପାରୁନି ଏବଂ ବିରୋଧୀ ଦଳ ସହଯୋଗ କରୁନି ଦୁଇଟି କଥା ଲୋକଙ୍କ ପାଖକୁ ଯାଉଛି ବିଧାନସଭା ଚାଲିବା ନ ଚାଲିବା ଏକଥା ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ଉପରେ ନିର୍ଭର କରୁଛି ଶାସକ ଦଳର କାମ ହେଲା ବିରୋଧୀଙ୍କୁ ମନେଇକି ଗୃହ ଚଳାଇବା ଏବଂ ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାର ଶାସକ ଦଳ ସହିତ ସହଯୋଗ କରିବା କାରଣ ଏଠି କୌଣସି ଦଳୀୟ ସ୍ୱାର୍ଥ ଆସୁନି ଏଇଟା ହେଉଛି ରାଜ୍ୟର ବୃହତ୍ତର ସ୍ୱାର୍ଥ ଗୃହ ତିନି ଦିନ ଧରି ଅଚଳ ରହିବା ମଧ୍ୟ ଗୋଟେ ଖରାପ ସନ୍ଦେଶ ବାହାରକୁ ଯାଉଛି ଏବଂ ଆସନ୍ତାକାଲି ହେଉଛି ରାଜ୍ୟ ବଜେଟ୍ ଯଦି ବଜେଟ୍ରେ ବିରୋଧୀ ଦଳ ସହଯୋଗ ନ କରନ୍ତି ଇଏ ମଧ୍ୟ ଆଉ ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି ହେବ ତେଣୁ ବଜେଟ୍ ଆଲୋଚନା ତ ନିଶ୍ଚିତ ଭାବରେ ହେବ ତା ସାଙ୍ଗରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ନିର୍ବାଚନ ସରିଗଲା ସେ ତ ଅଲଗା କଥା ବର୍ତ୍ତମାନ କଥା ହେଉଛି ଯେତେବେଳେ ହାଉସ୍ ହେଉଛି ଗୋଟେ ସୁଯୋଗ ବିଧାନସଭା ଅଧିବେଶନ ଯେତେବେଳେ ଚାଲିଥାଏ ଏଇଟା ବିରୋଧୀ ଦଳ ପାଇଁ ଗୋଟେ ସୁଯୋଗ ଯେ ଆର ପୁରା ଏନକାସ୍ କରିବା ସେମାନେ ଗୋଟିଏ ପ୍ରସଙ୍ଗକୁ କେବଳ ଜିତ୍ କରିଦେଇ ବସିଛନ୍ତି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଏବଂ ତା ସାଙ୍ଗରେ ଦେଖିବେ ରାଜ୍ୟର ସ୍ୱାର୍ଥ ଜଡ଼ିତ ଅନେକ ପ୍ରସଙ୍ଗ ଅଛି ସେଇଟା ଗୋଟେ ବିରୋଧୀ ଦଳ ପାଇଁ ଗୋଟେ ଅସ୍ତ୍ର ହୋଇପାରେ କିନ୍ତୁ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ନୁହେଁ ତେଣୁ ବୃହତ୍ତର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଦଳ ଗୃହକୁ ଆଣିବା ଦରକାର ଏବଂ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବା ଦରକାର ଦେଖନ୍ତୁ ମୁଁ ଭାବୁଛି ଏଠି ଟିକିଏ ଏ କଥାଟି କୁହାଯିବା ଉଚିତ ନ କହିଥିଲେ ଭଲ ହୋଇଥାନ୍ତା କାରଣ ଯେଉଁମାନେ ଗୃହର ସଦସ୍ୟ ସେମାନେ ଜାଣିଛନ୍ତି ତାଙ୍କର ଲିମିଟେସନ୍ କ'ଣ ତାଙ୍କର ଗୃହର ମର୍ଯ୍ୟାଦା କ'ଣ କ'ଣ ଗୃହରେ କୁହାଯାଏ କ'ଣ ନ କୁହାଯାଏ ଏ ବାବଦରେ ଆମେ ଶିକ୍ଷା ଆମର କିଛି ତାଙ୍କୁ ଶିକ୍ଷା ଦେବାର ନାହିଁ କାରଣ ସେମାନେ ସମସ୍ତେ ବିଜ୍ଞ ବିଧାୟକ ତେଣୁ କଥା ହେଉଛି ହାଉସ୍ରେ କହିବାର ଅଧିକାର ସମସ୍ତଙ୍କର ଅଛି ହାଉସ୍ରେ କ'ଣ ନବୀନ ବାବୁ କହିଲେ ଅନ୍ୟ ଦଳ କ'ଣ ହାଉସ୍ରେ ବିରୋଧୀ ଦଳର ପୂର୍ଣ୍ଣ ଅଧିକାର ରହିଛି ଯେ ତା'ର ପକ୍ଷ ସେ ରଖିବ ଶାସକ ଦଳର ବିଧାୟକ ହୁଅନ୍ତୁ ଆଉ ବିରୋଧୀ ଦଳର ନେତା ହୁଅନ୍ତୁ ସେଥିରେ କାହାକୁ ଗିରଫ କରିଆଯାଇ କହିବା ଏଇଟା ହାଉସ୍ର ପ୍ରୋସିଡିଂକୁ ବାହାରେ ଯାଇ ଚ୍ୟାଲେଞ୍ଜ କରାଯାଇପାରିବନି ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ ଜଣେ ବିଧାୟକ ଯାହା କହିବେ ବା ଜଣେ ଲୋକପ୍ରତିନିଧି ଏଠି ଯାହା କହିବେ ତାକୁ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ ସେ ବ୍ୟବସ୍ଥା ରହିଛି ତେଣୁ ଆକୁ ନେଇକି ଆମେ ଗିରଫ କରିବା କୁହାଯିବା ଏବଂ ଜଣେ ମନ୍ତ୍ରୀ କହିବା ମୁଁ ଭାବୁଛି ଏଇଟା ବୋଧେ ସମୀଚୀନ ହୋଇନାହିଁ ଏଭଳି କୁହାଯିବା ଉଚିତ ନଥିଲା କାରଣ ବିରୋଧୀ ଦଳ ନେତାଙ୍କର ମଧ୍ୟ ଗୋଟେ ପଦମର୍ଯ୍ୟାଦା ରହିଛି ସେ ପଦମର୍ଯ୍ୟାଦା ପ୍ରତି ମଧ୍ୟ ସବୁ ଦଳର ସମ୍ମାନ ରହିବା ଉଚିତ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ତେଣୁ ସେ ଦୃଷ୍ଟିରୁ କୌଣସି ଅସମୀଚୀନ କଥା କୌଣସି ନେତା କହିବା ଉଚିତ ନୁହଁ ଏବଂ ଗୃହର ଡେକୋରମ୍ ଭିତରେ ସମସ୍ତେ ରହିବା ଉଚିତ ଏବଂ ନିଶ୍ଚିତ ଭାବରେ ବିରୋଧୀ ଦଳ ଆକୁ ଗୋଟେ ପ୍ରସଙ୍ଗ କରିଛନ୍ତି ଯେହେତୁ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯିବା ପାଇଁ କୁହାଯାଇଛି ଏଇଟା ତାଙ୍କର ଗୋଟେ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି ବିରୋଧୀ ଦଳ ନିଶ୍ଚିତ ଭାବରେ ଏଇ ଇସ୍ୟୁକୁ ନେଇକି ସେମାନେ ନଛଡ଼ ବନ୍ଧା ହୋଇଛନ୍ତି ଯେଉଁଥିପାଇଁ ଗୃହ ତିନି ଦିନ ଧରି ଚାଲିପାରୁନାହିଁ ତେଣୁ ଆଶା କରାଯାଉଛି ଏହି ପ୍ରସଙ୍ଗର ଗୋଟେ ପରିସମାପ୍ତି ଘଟିବ କାରଣ ଏଥିରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ ଆଗକୁ ବଜେଟ୍ ଜଣାପଡ଼ୁଛି କାଲି ଯେତେବେଳେ ବଜେଟ୍ ଆସିବ ସେ ଦୃଷ୍ଟିରୁ ସର୍ବଦଳୀୟ ବୈଠକର ଆଉଟକମ୍ ଗୋଟେ ପଜିଟିଭ୍ ଆଉଟକମ୍ ହେବ କାରଣ ଦଳୀୟ ସ୍ୱାର୍ଥ ଅପେକ୍ଷା ରାଜ୍ୟର ବୃହତ୍ତର ସ୍ୱାର୍ଥ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ